ନୟାଗଡ଼ର ଗୋଟେ ଦୁଇଟା ବଡ଼ ମୁଦ୍ଦା ଯେଉଁ କହିଲେ ଦୁଇଟା ଦୁର୍ନୀତିର ଅଭିଯୋଗ ଆସିଲା, ଗୋଟେ ନିରୀହ ନିଷ୍ପାପ ଶିଶୁକୁ ହତ୍ୟାର ଅଭିଯୋଗ ଆସିଲା ଏବଂ 80 କୋଟିର ଦୁର୍ନୀତିର ଅଭିଯୋଗ ଆସିଲା, ଦୁଇଟା ଗରେ କାର୍ଯ୍ୟାନୁଷ୍ଠାନ ଶୋ ପୋଲିସ ଚାପରେ, ଯେଉଁ ପୋଲିସ ପ୍ରଶାସନ ହେଉ ସମସ୍ତେ ଚାପରେ ରହିଛନ୍ତି। ନୟାଗଡ଼ ଦେଖିବା, ନୟାଗଡ଼ ଗୋଟେ କୃଷିଭିତ୍ତିକ ଜିଲ୍ଲା, ନିଜେ କୃଷିମନ୍ତ୍ରୀ ରହିଛନ୍ତି ସ୍ଥାନୀୟ ବିଧାୟକ, କିନ୍ତୁ ନୟାଗଡ଼ ଜିଲ୍ଲାର ଏକମାତ୍ର ଚିନିକଳ ଯାହାକୁ ନେଇକି ନୟାଗଡ଼ ଜିଲ୍ଲାର ତୃତୀୟ ଚିନିକଳ ହିସାବରେ ଆମେ ଗର୍ବ ଅନୁଭବ କରୁଥିଲୁ, ସେ ଚିନିକଳ ମଧ୍ୟ ବନ୍ଦ ପଡ଼ିଛି। ରାଜ୍ୟର ପ୍ରଥମ ଡାଲି ଗବେଷଣା କେନ୍ଦ୍ର ମଧ୍ୟ ବନ୍ଦ ପଡ଼ିଛି ଏବଂ ଜିଲ୍ଲାରେ ନିଜେ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୌଣସି ଗୋଟେ କୃଷି ପ୍ରତିଷ୍ଠାନ କାର୍ଯ୍ୟକ୍ଷମ ହେଉନି। ଏବଂ ଯଦି ଦେଖିବେ ଗ୍ରାସରୁଟ୍ ଲେବୁଲ୍ରେ ଯେଉଁ ଗୋଟେ ଅଭିଯୋଗ ଆସିଲା, 80 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହେଲା, ଗରିବ ଲୋକମାନଙ୍କର ଏମଜିଏନ୍ସି ପଇସା ହଡ଼ପ ହେଲା, କ'ଣ କହିବେ? ଏଠି କହିଲି ପରା ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ବୋଲି ଯେଉଁ ଅଛି ବୋଲି କହୁଛନ୍ତି, ଏଇଟା ସେ ଖାଲି ତା ଶରୀରଟା ଅଛି, ତା ଜୀବନଟା ବୋଧେ ନାହିଁ। ଯଦି ତା ଜୀବନଟା ଥାଆନ୍ତା, ତାକୁ ଏଠି 5T ନାଁ କହିକିରି ଏ ଯେଉଁ ଦୁର୍ନୀତି ଚାଲିଛି, ଆପଣ ଯେଉଁଠି ଅଭିଯୋଗ ଦେଖନ୍ତୁ, ତାଙ୍କର ଆପଣ ଯିବେ ରାଜ୍ୟ ସରକାର ଗର୍ବ କଲେ ଯେ ଆମେ ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ଲୋକାୟୁକ୍ତ କଲୁ, ସେ ଲୋକାୟୁକ୍ତ ମଧ୍ୟ ବିକ୍ରି ହୋଇଗଲାଣି, ସେ ତା 4% ଯେ ସେ ବିକ୍ରି ହୋଇଗଲାଣି। ଆପଣ ଅଭିଯୋଗ କରିବେ କାହାକୁ? 80 କୋଟି ଟଙ୍କାର ଯେଉଁ ଦୁର୍ନୀତି ବୋଲି କହୁଛନ୍ତି, 80 କୋଟି ନୁହେଁ ଆଜ୍ଞା, ଇଏ ସିନା କେବଳ ଭାପୁର ବ୍ଲକରେ 80 କୋଟି। ଆପଣ ଯଦି ଦେଖିବେ 7ଟା ବ୍ଲକ ଅଛି ଆହୁରି, ଏଥିରେ ସେଇ 80 କୋଟିଠୁ ଆହୁରି କେତେ କେତେ ଯଦି ହିସାବ ଦେଖିବେ, 2000-2500 କୋଟିର ଦୁର୍ନୀତି ନୟାଗଡ଼ ବ୍ଲକରେ, ନୟାଗଡ଼ ଜିଲ୍ଲାରେ ହେଇଛି କେବଳ ପଞ୍ଚାୟତ ସମିତି ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ କାମ ଏରୁ ବି ପର୍ଯ୍ୟନ୍ତ କାମ ରାସ୍ତା, ବିରୁ ଏ ପର୍ଯ୍ୟନ୍ତ ରାସ୍ତା ଏଇ ନୟାଗଡ଼ ଟାଉନରେ ହେଇଛି। ଏଇଥିପାଇଁ ଗତ ନିର୍ବାଚନରେ ନୟାଗଡ଼ ଟାଉନ ତାକୁ ଶିକ୍ଷା ଦେଇଛି, ଏଇ ଯେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏଇଥିରେ ଗାଁ ଗଣ୍ଡା ଲୋକମାନେ ସଚେତନ ଅଛନ୍ତି, ଦେବେ ତାକୁ ଠିକ୍ ଶିଖେଇବେ। ଗୋଟିଏ ହତ୍ୟାକାଣ୍ଡ ହେଇଥିଲା ଭାଗବତ ବେହେରା ସମୟରେ, ଧରଣୀ ବାବା ମରିଥିଲା, ଭାଗବତ ମନ୍ତ୍ରୀରୁ ପଳେଇଲା, ତା ବିଧାୟକ ପଦରୁ ହାରିଲା, ଗୋଟେ ନୂଆ ଲୋକଟା ଆସିକି ଜିତିକି ଯାଇଥିଲା, ଇଏ ସେମିତି ଏତିକି ବର୍ଷ ଶାସନ କଲେଣି, ଆଗ ପାପର ଘୋଡ଼ା ବହୁତ ହେଇଗଲାଣି, ଏଇ ଇଲେକ୍ସନ୍ରେ ଲୋକମାନେ ଦେଖେଇବେ, ଆପଣ ଅପେକ୍ଷା କରନ୍ତୁ।